गौरांग सेनापति वरिष्ठ जात्रा अभिनेता मोर फास्ट नाटक जीवंता शव तारिणी गणनाट्य जोटे अनंत झाकर गोटे प्रतिष्ठित नाटक दैतारी पंडा गोटे से प्रतिष्ठा पाइले तारिणी गणनाट्य प्रतिष्ठा पाइला 37 वर्ष तलर यह नाटक 14 वर्ष काल चलला ओडिशा मार्केट रे जो थे एम प्रतिष्ठा पाइले तारिणी गणनाट्य प्रतिष्ठा पाइला दैतारी पंडा प्रतिष्ठित हेले अंतजा प्रतिष्ठित हेले मु जन कलाकार हिसाब से भले रे बंचीगली आपणकर कौन क्यारेक्टर थी सान भाई चरित्र थिला दादरे दैतारी पंडा सान भाई किंचित मन थिबा डायलॉग डे भी कही दौ दैतारी पंडा निजर भाई बहू को टॉर्चर करथले सासु बहूर निर्यातना उपर नाटकटा थिला डाउरी कस्टम उपर थिला माटा बहूटा को चप्पल बाड़ चा फोपाड़ एमती परिस्थित मुझे जाए पहुँचुच्छे घर भितर ये जन चित्रशिल्पी चरित्र माटा बाड़ा जाऊ तो ये अटकाउे हाँ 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 माड़ा बंद कर दल कि बो आद बंद करना दिल्ली में हाँ जाऊँगा अंतराष्ट्रीय चित्र प्रतिजोगितापी आंकुवा चित्रटा मोर अधा ही रही जे बास्तव दृश्य देखे चित्रटा मोर आहरी जीवंत हे बुझल बो चित्रटर शीर्षक रखी निर्यातिता बोध एमती गोटे दृश्य देखापी मुझे सारा अंचलटा बुले आसली हेल्ले दृश्यटा आमरी घरे पड़ रही अच्छा बो तो बापा माँ तो ना कौशल्या देते ना तो नॉनसेंस बापा माँ तो नाटा कौशल्या परिवर्ते कई कई दवा उचित था ये दैतारी पंडा एंट्री करेंगे प्रभात अरे रे तुम्हें भी बड़ भाई जाओ चित्रटा मोर आहरी प्राक्टिकेबल हे दड़सुर उपस्थित में बहु प्रति शाशुर निर्यातना अधुनातन ओडिया संस्कृति एक ज्वलंत आलेख्य जौतुक जर्जरित पृथ्वीर आउ एक निच्छक प्रतिछवि चित्र तुम छवि मुझे निश्चय कि बड़ भाई चिंता कर देख लॉडेल सिलेक्शन टाइम केमती सर 40 वर्ष जात्रा भितर कौ कौ रोल कर सान भाई क्रम अनुसार समय अनुसार बयस अनुसार जहाँ मिलवा कथा मिली दिअरु ही स्टार्ट तापरे स्वामी बड़ भाई देड़सुर बाप सब भूमिका निभवाक पड़ू मोर हिट नाटक से गोटे शताब्दी जंत्रणा होता अंतर्जा बही चरित्र दृष्टि हिट नाटक हिट दृष्टि आ शिवानीर गोटे हित कलीजुग मो बेस करा नाटक 75 वर्ष गोटे बुढ़ा अंतजांग नाटक विनोद राउत अंतजांग नाटक आउ ना हिट नाटक भितर राम वनवास कहानी शेष राजधानी झील राजनंदिनी तारिणीर जीवंता सब कथा कहली बड़ घर बड़ गुमर कथा कनिया अच्छी तुम गाँव में सेत एकदम बहुत प्रभाव पकईला ये सब नाटक आपन को सर कौ नाटक कौ पार्टा आपन को मन छुआई मोर मन छुआ होता यही तो कलीजुग गोटे डिफरेन्ट टाइप बहुत परिश्रम करा पड़ता मत भल लगी ओल्ड एजटा को मेन्टेन कराक पड़ता 75 इयर्स ओल्ड मत करा पड़ता दादा टिकी मोर हिरोइन कान्हा मोर चाकर नीर स्वाई मो मैनेजर रवि शतपथी मो ज्वाई जो एत सब मानने ब्रिलियंट आर्टिस्ट जात्रार सब मो को आर्टिस्ट थे आ मो अंडर थी तेरे जो से मतलब बहुत भल लगुला 40 वर्ष यात्रा कैरियर भितर आप बहुत उत्थान पतन दे गति कर मेमोरी पतन होते तारिणी गणनाट्य चलिए मोर गोटे शिखर रु टप रु बटम को जमी आसवा सेमती मोर हो चाकरी दौली से मुझ मैनेजमेंट थी अनेक राइटर अनेक डायरेक्टर अनेक आर्टिस्ट मुझे यानी मुझे जिते बड़े लाइन की दे चाकरी दे लोक मत दिन चाकरी खोजा पड़ा समय वर्तमान स्टेबल अच्छी बहुत भलि अच्छी शिवानी गणनाट्य दीर्घ दिन रही स्वर्ण मंदिर टाइम पास मुझे कोविड पीरियड सकाशे जहाँ पार्टा भी मतलब खराब लगनी भल लगी मालिकटी अति सुंदर लोक आम सहित संपर्क बुझाणा बहुत भल मो सहित व्यक्तिगत भाव में पार्टी भी खराब लगनी भल लगी कि बाध्य शिवानी जेहेतु कंटिन्यूस आम रही आसम पैसा अच्छी तापर से ब्रांड रे वर्तमान पीढ़ीर लोक शिवानी बोल कि चिन्हुंत हाँ कम्फर्टेबल मैनेजमेंट रिच्छे विक रे कि नाटक करार किसी अनकम्फर्टेबल ना केवल भितर समस्या कौन अच्छी घर समस्या भाया जो भितर समस्या सेटा हुए तो त्रुटि हो पारे कि नाटक करार स्टेज प्रोग्राम विशेष असुविधा नहीं
କାମ ଚୁଟୁଆ ଚୁଟିକି ସାଉଣ୍ଡ ମ୍ୟୁଜିକ୍ ଏମିତି କିଛିଟା ପ୍ରୋବ୍ଲେମ୍ ନିଶ୍ଚିତ ରହିବ ସେ ପାର୍ଟିମାନଙ୍କ ତୁଳନାରେ। ଆମେ ଆଉ ଏଠି ସବୁ ଖୋଜିଲେ କେମିତି ହେବ? ସାର୍ ଆପଣ ଯେତେବେଳେ ଯାତ୍ରାକୁ ଆସିଲେ କ'ଣ ଭାବିକି ଆସିଥିଲେ? ମୁଁ କେବଳ ଯାତ୍ରାବାଲାଟେ ହେବି ଏଇଆ ଭାବିକି ଆସିଥିଲି, ନହେଲେ ମୁଁ ନାଲକୋରେ ଚାକିରି କରିଥାନ୍ତି। ମୁଁ କଟକ ଆଇଟିଆଇର ଟ୍ରେଡ୍ ଫାଷ୍ଟ ପିଲା ଥିଲି, ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ ମୁଁ ଇଏ କରୁଥିଲି, ଆପ୍ରେଣ୍ଟିସିପ୍ କରୁଥିଲି। ଆପ୍ରେଣ୍ଟିସିପ୍ରୁ ଛାଡ଼ିକି ସେ ଯାଜପୁର ରୋଡ଼ରେ ମୁଁ ତିନିଟା ଡ୍ରାମା କରିଛି, ତିନିଟାଯାକ ଡ୍ରାମାରେ ମୁଁ ବେଷ୍ଟ ଆକ୍ଟର ହେଇଛି ସେତେବେଳେ। ତେଣୁ ମୋର ମୁଣ୍ଡରେ ପଶିଲା ମୁଁ କେବଳ କଳା ହିଁ କରିବି, କଳା ମାନେ ଯାତ୍ରା ମୋତେ ସୁଯୋଗ ମିଳିଲା। ମୋର ରୁମ୍ରେ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଆସିକି ରହିଲେ ସେତେବେଳେ, ମୁଁ ତାଙ୍କରି କଥାରେ ପ୍ରଭାବିତ ହୋଇକରି ପଳାଇ ଆସିଲି ଯାତ୍ରାକୁ, ଘରେ ଜାଣିନଥିଲେ। ଆପଣଙ୍କର ଫାଷ୍ଟ ପାର୍ଟି କ'ଣ ଥିଲା? ତାରିଣୀ ଗଣ ନାଟ୍ୟ ଫାଷ୍ଟ ନାଟକ। ଫାଷ୍ଟ ନାଟକ ଜିଅନ୍ତା ସବୁ କହିଦେଇଛି, କିନ୍ତୁ ଆକ୍ଚୁଆଲି ଜିଅନ୍ତା ସବୁ ହିଁ ଫାଷ୍ଟ ହିଟ୍ ନାଟକ। ପ୍ରଥମ ନାଟକ ମୁଁ ଯେଉଁ ପେଣ୍ଡାଲକୁ ଗଲି ସେଇଟା ହେଉଛି ଅକୁଆ କାହାଣୀ, ସେଇଟା ଗୋଟେ ବଙ୍ଗଳା ଅନୁବାଦ, କ୍ଷୀରୋଦ ମହାନ୍ତିଙ୍କର, ଦୁଃଖୀରାମ ସ୍ୱାଇଁଙ୍କର ଡିରେକ୍ସନ୍। ସେଇଟା ଗୋଟେ ପୋଲିସ ଅଫିସର ପାର୍ଟ କରୁଥିଲି, ସେଇଟା ଅଲଗା ଜଣଙ୍କର ପାର୍ଟ ମୁଁ କରୁଥିଲି, କିନ୍ତୁ ମୁଁ ମଞ୍ଚରେ ପହଞ୍ଚି ପାରିଲିନି ଯେହେତୁ ଅଲଗା ଜଣଙ୍କର ଜୋତା ପିନ୍ଧିଥିଲି, କାଗଜ ପିଣ୍ଡୁଳା ତା ଭିତରେ ପଶିଥିଲା। ମୁଁ ପହଞ୍ଚିବା ପୂର୍ବରୁ ଜୋତାଟା ବାହାରିକି ପେଣ୍ଡାଲକୁ ପଳାଇଲା, ଆ ଯେତେବେଳେ ଜୋତା ଗୋଟେ ଜୋତା ପଳାଇଲା, ତାପର ଷ୍ଟେପ୍କୁ ଆଉ ଗୋଟେ ଜୋତା ପଳାଇଲା। ମୁଁ ଆଉ ଲୋକଗୁଡ଼ା ହୋ ହୋ ହେଲେ ମୁଁ କୌଣସି ଡାଇଲଗ୍ କହିପାରିଲିନି, ପୁଣି ବ୍ୟାକ୍ ଟୁ ପ୍ୟାଭିଲିୟନ୍ ପେଣ୍ଟିଂ ରୁମ୍କୁ ପଳାଇ ଆସିଥିଲି। ଏଇଟା ମୋର ଫାଷ୍ଟ। ଆପଣଙ୍କୁ କେମିତି ଲାଗିଲା? ଲାଗିଲା ମୁଁ ନର୍ଭସ୍ ହେଇଗଲି, ଡ୍ରାମାରେ ମୁଁ ବେଷ୍ଟ ଆକ୍ଟର ହେଇଥିଲି, ତିନିଟା ଯାକ ଡ୍ରାମାରେ ମୁଁ ଭାବିଥିଲି ବହୁତ ଭଲ କରିବି, କଥାକୁ ଶିଖିଥିଲି, କହିଥିଲି ଠିକ୍, କିନ୍ତୁ ଇଏ ପରିସ୍ଥିତି ମାନେ ପାରିପାର୍ଶ୍ୱିକ ଅବସ୍ଥା ମୋତେ ସୁଟ୍ କଲା ନାହିଁ। ଅଲଗା ଜଣଙ୍କର ଡ୍ରେସ୍, ବହୁତ ବଡ଼ ଲୋକର ଡ୍ରେସ୍, ସେ ଯିଏ କରୁଥିଲା ତା ପୂର୍ବରୁ ପାର୍ଟ, ତା'ର ଲମ୍ବା ପାଦ ହାତ ଲମ୍ବା ଡେଙ୍ଗା ପିଲାଟା, ସିଏ ତା'ର ସବୁ କିଛି ମାଲିକ କିଛି ସାଇଜ୍ କରିନଥିଲେ ମୋତେ ପିନ୍ଧେଇ ଦେଲେ, ମୋର ଏଇ ଅବସ୍ଥା ହେଲା। ଆପଣ ଏବେ ବହୁତ ଶିଖରରେ ପହଞ୍ଚନ୍ତି, ସେତେବେଳେ ସେ କଥା ମନେ ପଡ଼ିକି ଭାବିଛନ୍ତି କି? ହଁ ହଁ, ସେ ପ୍ରତ୍ୟେକ ତିକ୍ତ ଅନୁଭୂତି ମଣିଷକୁ ହିଁ ଆଗକୁ ଯିବାର ବାଟ ଦେଖାଏ, ତାକୁ ଭୁଲିଗଲେ କେମିତି ହେବ, ସବୁ ମନେ ପଡ଼େ। ମୁଁ ଖାଲି ଯାତ୍ରା ନୁହେଁ, ଯାତ୍ରା ପାଲା ସିନେମା ମୁଁ ସବୁ, କାହିଁକି କେଜାଣି ମୁଁ ଅଜାଣତରେ ଗୋଟେ ତା ଭିତରେ ପଶିଯାଏ ପିଲାବେଳୁ, ମୁଁ କିଛି ବାଦ ଦିଏନି। କିନ୍ତୁ ମାଟ୍ରିକ ପରୀକ୍ଷା ପୂର୍ବରୁ ଖାଲି ମୁଁ ଦେଖିଲି ବୋଧେ ଯାତ୍ରାକୁ ଯିବା ପାଇଁ ଗୋଟେ ସୁଗମ ବାଟ, ଆଉ କିଛି ବାଟ ଯେମିତି କିଛି ନାହିଁ, ଅଲଗା ଯାତ୍ରାଟା ସୁବିଧା ହେବ ଯିବା ପାଇଁ, ଏମିତି ଭାବନାଟା ରହିଥାଏ। ମୁଁ ପ୍ରେୟାର କ୍ଲାସ୍ରେ ତ ପ୍ରେୟାର କରେ, ପିଲାମାନେ ପ୍ରେୟାର କଲାବେଳେ ମୁଁ ଠାକୁରଙ୍କୁ ଡାକେ ମୁଁ କେମିତି ଗୋଟେ ଯାତ୍ରା ବାଲା ହେବି। ଗାଁ ଡ୍ରାମାରେ ବି ମୋତେ ପାର୍ଟ ମିଳିନାହିଁ, ମୁଁ ଆସି ଯାଜପୁର ରୋଡ଼ରେ କଲି। ଗାଁ ଡ୍ରାମାରେ ମୁଁ ମାନେ ବିକ୍ରି ବଟା କରିକିରି ବିରି ମୁଗ ବିକିକି ମୁଁ ଚାନ୍ଦା ଦିଏ, କିନ୍ତୁ ମୋତେ ପାର୍ଟ ମିଳେ ନାହିଁ। ମୋତେ କମ୍ ବୟସ ଥିଲା ସେତେବେଳେ, ଆଉ ମୁଁ ରୂପା ବିକି ଦେଇଛି, ଛତିଶଗଡ଼ି ରୂପା ଗାଁ ଡ୍ରାମାରେ ପାର୍ଟ କରି, ପାର୍ଟ ମିଳିନାହିଁ ମୋତେ। ମୋର ଯେଉଁ ଗୋଟେ ବଡ଼ବାପା ପୁଅ ଭାଇ ପଇସା ମୁଁ କିଛି ଦେଲି, ସେତେବେଳେ ବେଳରେ 100 ଟଙ୍କା ମାନେ ବର୍ତ୍ତମାନର 10,000 ଟଙ୍କା ସାଙ୍ଗେ ସମାନ ହେଇଗଲା। ତୁ ଗୋଟେ ବଙ୍କା କୁଜା ଗେମଣାଟା ତୁ କି ପାର୍ଟ କରିବୁ? ସେ ମୁଁ କାନ୍ଦିଥିଲି ଯାଇ ଗୋଟେ ଟ୍ୟୁବୱେଲ୍ ପାଖରେ, କିନ୍ତୁ ତା'ର ଠିକ 3-4 ବର୍ଷ ପରେ ମୁଁ ତାରିଣୀ ଗଣନାଟ୍ୟରେ ଜୀବନ୍ତ ସହର ଟିକେଟ୍ ମିଳୁନାହିଁ, ସିଏ ମୋତେ ଆସି କହିଲେ ଆରେ ମୁଁ ଗୌରାଙ୍ଗ ଆମେ ଆସିଥିଲୁ, ଆମେ ଆଉ ଯାତ୍ରା ଦେଖିପାରିବୁ ନାହିଁ ଟିକେ। ମୁଁ କହିଲି ଆରେ ଏଇ ମୋତେ କହିଥିଲେ ଯେ ତୁ କି ଡ୍ରାମାରେ କି ପାର୍ଟ କରିବୁ, କିନ୍ତୁ ବର୍ତ୍ତମାନ ମୁଁ ଯାତ୍ରାରେ ଟିକେଟ୍ ମିଳୁନାହିଁ। ପୁଣି ପ୍ରତିଷ୍ଠାତ୍ରୀ ମୁଁ ଦୈତାରି ପଣ୍ଡା, ବାସୁ ମହାନ୍ତି, ମୁଁ ପ୍ରମୋଦ ନାୟକ, ଯଦୁ ପଣ୍ଡା, ଅନ୍ତ ବାରିକ, ସବୁ ହାଇ ଷ୍ଟାଫ୍ ଭିତରେ ମୁଁ ମୋର ନ୍ୟୁ କମର୍ ହିସାବରେ ଖୁବ୍ ବଢ଼ିଆ ରେପୁଟେସନ୍ରେ ମୁଁ ଆରମ୍ଭ କରିଥିଲି। ସେଠି ବି ମ୍ୟାନେଜମେଣ୍ଟର ମୁଖ୍ୟ ଥିଲି, ଏମିତି ହେଇକି କ୍ୟାରିଅର୍ଟେ ଯାଇଛି, ଆଜି ଯାଏ ତ ସେ ଅଛି ଆଉ, ଶିବାନୀ ଗଣନାଟ୍ୟରେ ଅଛି ଆଉ, ନାଟ୍ୟ ପରିଚାଳକ ହିସାବରେ ଶିବାନୀ ଗଣନାଟ୍ୟରେ ଅଛି। ସାର୍, ଗୋଟେ ନାଟକରେ ହିରୋ ହିରୋଇନ୍ ଭିଲିଆନ୍ ଏମାନଙ୍କର ବେଶୀ ପରିଚୟ ଥାଏ, ସାଇଡ୍ ହିରୋ କି ସାଇଡ୍ ହିରୋଇନ୍ ଯେଉଁ ଆଉ କେଉଁ ଆର୍ଟିଷ୍ଟ ମାନେ ଯେଉଁ ରହିଲେ ସେମାନଙ୍କର ଯେଉଁ ଆକ୍ଟିଙ୍ଗ ଏତେ ମାନେ ନାହିଁ, ସେ ମୁଖ୍ୟ କଥା ହେଉଛି ଆ ପାଇଁ ନାଟ୍ୟକାରଟି ହିଁ ଦାୟୀ। ନାଟ୍ୟକାରର କଲମ ମୁଁ ନ ଗୋଟେ ଛୋଟିଆ ପିଅନ ପାଠ କରୁଥିବ କି ଚପରାସୀ ପାଠ କରୁଥିବାଟାକୁ ବି ପରିଚୟ କରିଦେବ, ଯଦି ତାକୁ କି ପଏଣ୍ଟରେ ରଖିଥିବ ସେ, ଆଉ ଥୋଡ଼ାଏ ପାଠ ଥିବ, ତା'ର କିଛି ଯିବା ଆସିବା ଚାଲିଥିବ, କିଛି ନଥିବ, ସେ କିଛି ପାର୍ଟର ଭ୍ୟାଲୁ ନାହିଁ। ଯେ ସାଇଡ଼୍ କ୍ୟାରେକ୍ଟର ଯେ ମେନ୍ କ୍ୟାରେକ୍ଟରକୁ ଡୋମିନେଟ୍ ନ କରିଦେବ ସେମିତି କିଛି ନାହିଁ, କିନ୍ତୁ ମୁଖ୍ୟ କଥା କାହାଣୀର ଭିତ୍ତିଭୂମିଟା ଆ ଉପରେ ନିର୍ଭର କରୁଥିବା ଦରକାର ଚରିତ୍ର ଉପରେ, ହେଲେ ସେ ଓଲଟେଇ ଦେବ ଯେକୌଣସି ଚରିତ୍ରକୁ। ସାର୍, 40 ବର୍ଷ ତଳର ନାଟକ ଆଉ ଏବେର ନାଟକ କ'ଣ ଡିଫରେନ୍ସ ଦେଖୁଛ? ଡିଫରେନ୍ସ ଯୁଗ ଉପଯୋଗୀ ନାଟକ ହେଇଛି ସତ, କିନ୍ତୁ ସେତେବେଳେ କ'ଣ କାହାଣୀ ଉପରେ ଟିକେ ବେଶୀ
ଧ୍ୟାନ ଦିଆହେଉଥିଲା, ଯେଉଁଥିପାଇଁ ଖରା ପଡ଼ିଗଲେ ବି ଲୋକ ଆଁ କରିକି ଭୋକୁଆ ଭଳିଆ ବସୁଥିଲେ। ଏବେ ଟିକେ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ଏସବୁ ଇଏ ଉପରେ ଭାସି ଯାଇକି ନାଟକର କାହାଣୀକି ଟିକେ ଶସ୍ତାଳିଆ କରିଦିଆ ହେଇଛି। ଆଉ ଯେଉଁ ଆଗ ଅପେକ୍ଷା ନାଟକର ମାନ କମିଛି? ମାନ ନିଶ୍ଚିତ ଭାବରେ କମିଛି, କମିଛି ଏକ୍ଜାକ୍ଟ ପୁରା କହି ହେବ ନାହିଁ, କାହିଁକିନା ଗୋଟେ ଗୋଟେ ନାଟକ ବହୁତ ଭଲ ବି ହେଉଛି। ଆଉ କିନ୍ତୁ ଯେଉଁ ହିସାବରେ ସେତେବେଳେ କଣ୍ଟେଷ୍ଟ ରାଇଟର୍ ମେଞ୍ଚା ମେଞ୍ଚା ରାଇଟର୍ ଭାରି ମାନେ ସମକକ୍ଷ ରାଇଟର୍ ସେମିତି ବର୍ତ୍ତମାନ ଆଉ ମିଳୁନି ରାଇଟର୍ ଡିରେକ୍ଟର୍ ଇ ଘୋର ଅଭାବ ହୋଇଛି। କଳାକାରମାନେ ବି ସେତେବେଳେ ଯେତିକି କଳାକାରଙ୍କର ମନୋବୃତ୍ତି ଥିଲା ତ ସେ ଜିନିଷଟା ବି କମିଛି, ପଇସା ଅଧିକା ହୋଇଯାଇଛି। ସାର୍ ଆପଣ 40 ବର୍ଷ ଯାତ୍ରାରେ ଜୀବନଟା କାଟିଲେଣି, ତା ଭିତରେ ଆପଣଙ୍କର ଫ୍ୟାମିଲି ଆଉ ଯାତ୍ରା ଦୁଇଟାକୁ କେମିତି ଦେଖୁଛନ୍ତି? ଫ୍ୟାମିଲି ମୁଁ ତ ଏକଦମ ନିରୋଳା ଭାବରେ ହାଉସ୍ ୱାଇଫ୍ ନେଇଛି, ବାହା ହେଇଛି, ଘରେ ଆରେଞ୍ଜ ମ୍ୟାରେଜ୍ ବାପା ମାଆଙ୍କ ଦେଖା ଚାହାଁରେ ହେଇଛି, ମୁଁ ବି ଝିଅ ଦେଖିନଥିଲି, ବାହା ହେଇଛି। ହଁ ଆଜି ଯାଇ ତ ଠାକୁରଙ୍କ ଦୟାରୁ ଭଲ ସଂସାରଟେ ଚାଲିଛି, ଦୁଇଟା ପୁଅ ଗୋଟେ ଝିଅ, ଝିଅଟି ବାହା ହେଇସାରିଲାଣି, ପୁଅ ଦୁଇଟା ଏମାନେ ସବୁ ସଂସ୍କାର ଭିତରେ ଅଛନ୍ତି, ଆଗକୁ କ'ଣ ହେବ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଂସ୍କାରୀ ପିଲାମାନେ, ଖୁବ୍ ସଂସ୍କାରୀ, କେହି ପାନ ଗୁଟୁକାଟେ ଖାଆନ୍ତିନି, ପର ଉପକାରୀ, ସମସ୍ତେ ଭଲ ପିଲା ଅଛନ୍ତି, ଆଗକୁ କ'ଣ ହେବ ମୁଁ କହିପାରିବିନି ମ୍ୟାଡ଼ାମ। ଆଗକୁ ଗୋଟେ ବଡ଼ ପର୍ଯ୍ୟାୟ ଆସୁଛି ନା, ସ୍ତ୍ରୀମାନେ ଆସିବା, ସ୍ତ୍ରୀମାନେ ଆସିବା ପରେ ହୁଏତ ପରିବର୍ତ୍ତନ ହେଇଯାଇପାରନ୍ତି, ମୋର ବିଶ୍ୱାସ ହେବେ ନାହିଁ। କେବେଳେ ମ୍ୟାଡ଼ାମ କିଛି କମ୍ପ୍ଲେନ୍ କରନା? ହଁ କମ୍ପ୍ଲେନ୍ ହେବନି କେମିତି, ଘର ସଂସାର ଅଛି ମାନେ ନିଶ୍ଚିତ ଅଭାବ ଅସୁବିଧା ନ ପହଞ୍ଚିବାରେ କିଛି ମୁହଁ ପଟା ଥାଏ, ତଥାପି ବହୁତ କୋପରେଟିଭ, ବହୁତ କୋପରେଟିଭ। ଯାତ୍ରାରେ ଯେଉଁ ସବୁ ମାନେ ହୁଏ ଯେମିତି ତାକୁ ନେଇକି କିଛି? ନାଇଁ ନାଇଁ ମୋର ସେମିତି କିଛି ହେଇନି, ଯେ ମୁଁ ଯେଉଁ ଗୋଟେ ସତ୍ୟବାନ ପୁରୁଷ ମୁଁ ସେ କଥା କହୁନି, ମୋର ହୁଏତ ଭୁଲ ବଟକା କିଛି ହେଇଛି, କିନ୍ତୁ ତାହା ଖୁବ୍ ମୋ ନିଜ ଭିତରେ ନିଜେ, ମୁଁ ନାକ ଅଛି ସିଙ୍ଗାଣି ରହିବ, କିନ୍ତୁ ସିଙ୍ଗାଣିକୁ ପୋଛି ଫୋପାଡ଼ି ସଡ଼ସଡ଼ କରିବାର କିଛି ମାନେ ନାହିଁ। ଆପଣ ଆଗକୁ କେଉଁ ଯାତ୍ରା ପେଟ ଦେଖିବାକୁ ମିଳିବ, ଆଉ ଆଗକୁ କେଉଁ ଯାତ୍ରା ପେଟରେ ଆପଣଙ୍କୁ ଦେଖିବାକୁ ମିଳିବ? ହଁ ଶିବାନୀ ଗଣନାଟ୍ୟ, ନୋ ଡାଉଟ୍, ଶିବାନୀ ଗଣନାଟ୍ୟର ମୁଁ ଆପାତତଃ ନିଶ୍ଚିତ ଭାବରେ 2 ବର୍ଷ ପାଇଁ ମୁଁ ଅଛି, 2 ବର୍ଷ ପାଇଁ କ'ଣ, ମୁଁ ଭାବୁଛି ଯେତେ ଦିନ ମୁଁ ପାରିବି ବୋଧେ ଶିବାନୀ ଗଣନାଟ୍ୟରେ କଟିବ, କାରଣ ମୋର ବ୍ୟକ୍ତିଗତ ମାଲିକଙ୍କ ସହିତ ସମ୍ପର୍କ, ଅନୁଷ୍ଠାନ ସହିତ ସମ୍ପର୍କ ଯାହା ଅଛି, ଶିବାନୀ ହିଁ ଦି ଏଣ୍ଡ ହେବ ମୋର, ମୁଁ ଭାବୁଛି। ଆଉ ଉପରବାଲା ହାତର କଥା କ'ଣ ହେବ କହିବ? ନାଇଁ ଆପଣ ଭାବୁନାହାନ୍ତି, ମୁଁ ବହୁତ ଦିନ ହେଲା ଯାତ୍ରା କରିଣି, ଏବେ ଟିକେ ରେଷ୍ଟ ନେବି। ହଁ ରେଷ୍ଟ କଥା ବେଳେବେଳେ ଭାବେ, କିନ୍ତୁ ପୁଣି ଭାବେ ରେଷ୍ଟ କଲେ ବଡ଼ିଟା, ବଡ଼ି ରେଷ୍ଟ ହେଇଯିବ, ବଡ଼ି ଫିଟନେସ୍ରୁ ଖସିଯିବ, ତେଣୁ ଆମକୁ ତ ଏମିତିଆ ଲାଇଫ୍ ବହୁତ ଭଲ ଭଲ ଲାଗୁଛି, ଘରେ ରହିଲେ ତ ଆମେ କିଛି କରିପାରିବୁନି, ଯାହା ଜମିବାଡ଼ି କାମ କରିପାରିବୁ ନା ଘରର ଧନ୍ଦା କରିପାରିବୁ, ନିରୋଳା 20ଟି ଆମର ବ୍ରଏଲର ଲାଇଫ୍, ରାତିର ଲାଇଟ୍ରେ ଆମେ ରହିବା ଲୋକ, ତେଣୁ ବ୍ରଏଲର କୁକୁଡ଼ା ଜୀବନ ଯାହା ଆମର ସେଇ, ଆମେ ଖରାକୁ ଦେଖିଲେ ଆମକୁ ଡର ମାଡ଼େ, ଆଉ ତେଣୁ ଏଇ ଜୀବନଟା ତ ଚାଲିଛି, ଭଲରେ ଅଛି ଠାକୁରଙ୍କ ଦେହରୁ, ଯେତେ ଦିନ ଯାଏ ଉପରବାଲା ପରମିଟ୍ ଦେବ ବଡ଼ିକି ଫିଟନେସ୍, ସେତେ ଦିନ ଯାଏ ଏଇ ହିଁ ଚାଲିବ। ଯାତ୍ରା ଭିତରେ କେବଳ କେତେବେଳେ ଖଟା ମିଠା କିଛି ସ୍ଟୋରି ଅଛି କି? ତ ବହୁତ ଅଛି, ବହୁତ ବହୁତ ଅଛି। ହଁ ଗୋଟେ 40 ବର୍ଷ ଗୋଟେ ଲଭ୍ ସିନ୍, ମୋ ସାଙ୍ଗରେ ଗୋଟେ ପୁଅ ପିଲାଟା ହିରୋଇନ୍ କରୁଥିଲା, ରତ୍ନାକର ବୋଲି, ବିମ୍ବାଧର ଦାସଙ୍କର ଡ୍ୟାନ୍ସ, ଆମ ଲଭ୍ ସିନ୍ଟାରେ ଆମେ 2 ଜଣ 2 କର୍ଣ୍ଣର୍ରୁ ଆସି ପିଟି ହେଇଯିବୁ, 2 ଜଣ ଛାତିକି ଛାତି, ଭୁବନେଶ୍ୱରର IRC, ହଠାତ୍ ଟେକା ଭଳିଆ ଲାଗିଲା, ପଡ଼ିଲା ଭଳିଆ, ଛୋଟ ଛୋଟ ମ୍ୟୁଜିକ୍ ଚାଲିଛି, ଆମେ ଧରାଧରି ହେଇଛୁ, ମୁଁ କହିଲି ରେ ରତ୍ନାକର କ'ଣ କି ଗୋଟେ ଟେକା ଫେକା କିଏ ଗୋଟେ ପକାଉଛି ଭାଇ, ସେଗୁଡ଼ା ଟେକା ପକେଇଲାଣି, ତୁ ଅଣ୍ଡିରାଟା ବୋଲି ବୋଧେ ଟେକା ପକାଉଛନ୍ତି ଆଉ, ନାଇଁ ନନା ଏଗୁଡ଼ା ସବୁ କଏନ୍, ଯେଉଁଟା ଟଙ୍କା ଥିଲା, ଏଇଟା ଗୋଟେ ଭଲ ଭଲ ଅନୁଭୂତିର କଥା। ସାର୍ ଆପଣଙ୍କର କୋଆର୍ଟିଷ୍ଟ ଭିତରେ କେତେବେଳେ ଖରାପ ଭଲ ମାନେ ସେମିତି କିଛି ଅଛି? ନିଶ୍ଚିତ ଭାବରେ ଘର କରି ଯେମିତି ଝଗଡ଼ା ଅଛି, କୋଆର୍ଟିଷ୍ଟଙ୍କ ଭିତରେ ମନମନାନ୍ତର ହୁଏ, ତେଣୁ ଆଡ଼ଜଷ୍ଟେବୁଲ ସବୁ ଜିନିଷଟା ସେଇଆ ହୁଏ। ଆପଣଙ୍କର ଯାତ୍ରା କ୍ୟାରିୟର ଭିତରେ ସବୁଠାରୁ ଆପଣଙ୍କୁ ମନକୁ ଛୁଇଁଥିଲା ବେଳେ ଗୋଟେ ଡାଇରେକ୍ଟ କହିବେ? ସୁକନ୍ୟା ତମେ ମୋତେ ଯେଉଁ ପୁରାଣର ଉଦାହରଣ ଦେଲ, ମୁଁ ତମକୁ ସେଇ ପୁରାଣ କଥା କହୁଛି। ମହର୍ଷି ଗୌତମ ଅଭିଶାପ ଦେ, ମହର୍ଷି ଗୌତମ ପରକିଆ ପ୍ରୀତି ପାଇଁ ଅଭିଶାପ ଦେଇ ଅହଲ୍ୟାଙ୍କୁ ପଥର କରିଦେଲେ।
ठाकुर तमें मा को